ସମୟ ଆଉ ପରିସ୍ଥିତି ବେଳେବେଳେ ଆମ ସାଥ ଦିଏନି, ଆଉ ବେଳେବେଳେ ଆମେ ଭାବୁ କି ଆମ ନିଜ ଲୋକଙ୍କ ଖୁସି ପାଇଁକି ସେହି ସମୟ ଆଉ ସେହି ପରିସ୍ଥିତିରେ ଆମେ ଚୁପ୍ ରହିଯିବା ଦରକାର। କାହିଁକି ନା ସେତେବେଳେ ଆମ ନିଜ ଲୋକଙ୍କ ଖୁସି ଆମ ପାଇଁ ବହୁତ ବଡ଼ ଥାଏ। ନମସ୍କାର, ମୁଁ ଆର୍ଜି ସୋନାଲିସା। ଆପଣମାନେ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଷ୍ଟୋରି ଟାଇମ୍ ଯେମିତି ଷ୍ଟାର୍ଟ ହେଇଯାଇଛି, ତ ଡେଫିନେଟଲି ସୋନାଲିସା ତ ଆପଣମାନଙ୍କ ପାଇଁକି ଗୋଟେ ଷ୍ଟୋରି ନେଇକି ଆସିଥିବ। ତ ଏକ୍ଜାକ୍ଟଲି ଏଥର ବି ସବୁଥର ଭଳି ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି ଗୋଟେ ସୁନ୍ଦର ଷ୍ଟୋରି। ବହୁ ଜୋରେ ବର୍ଷାକୁ ତା ଉପରେ ପୁଣି ଘଡ଼ଘଡ଼ି, ବାଧ୍ୟ ହେଇକି ରାଜୁ ଆଉ ବବ୍ଲୁ ବାଇକ୍ ନେଇକି ଯାଇକି ଗୋଟେ ମନ୍ଦିର ପାଖରେ ରଖିଦେଲେ, ଆଉ ତାପରେ ଦି ଜଣ ଯାକ ଦୌଡ଼ାଦୌଡ଼ି ହେଇକି ସେ ମନ୍ଦିର ଭିତରକୁ ପଳେଇଲେ। ମନ୍ଦିର ଭିତରେ ଯାଇକି ସେମାନେ ଠିଆ ହେଇକି ଦେଖନ୍ତି, ତ ମନ୍ଦିର ସାମ୍ନାରେ ଥିବା ଗୋଟେ କଲେଜରେ କିଛି ପିଲା ସେଠି ପାଠ ପଢ଼ୁଥାନ୍ତି କ୍ଲାସରୁମ୍ ଭିତରେ ବସି। ତାପରେ ଦେଖୁ ଦେଖୁ ସେମାନେ ନଜର ପକେଇଲେ କି ସେଇ କ୍ଲାସରୁମ୍ର ଝରକା ବାଟ ଦେଇ ଗୋଟେ ଝିଅଟିର ଚୁଡ଼ି ପିନ୍ଧା ସୁନ୍ଦର ହାତଟେ ଝରକା ବାହାରକୁ ବାହାରି ଆସିଲା। ଆଉ ତାପରେ ସେ ଝିଅଟିର ହାତରେ ବର୍ଷା ପାଣି ପଡ଼ିକି ଭିଜୁଥାଏ, ଆଉ ଝିଅଟି ବି ବର୍ଷା ପାଣି ସହିତ ଖେଳୁଥାଏ। ଏମିତି ଦେଖୁ ଦେଖୁ ହଠାତ୍ ସେ ଝିଅଟିର ହାତ ଆଉ ଏ ଦୁଇ ଜଣଙ୍କୁ ଦେଖାଗଲାନି। ତା ଟିକେ ପରେ ସେମାନେ ଦେଖନ୍ତି ତ ଝିଅଟି କ୍ଲାସରୁମ୍ ବାହାରକୁ ଆସି ବର୍ଷାରେ ଭିଜିବାକୁ ଲାଗିଲା। ସତେ ଯେମିତି ବର୍ଷାରେ ଭିଜିଲେ ତାକୁ ବହୁତ ଖୁସି ମିଳୁଛି, ସେ ବହୁତ ଆନନ୍ଦ ପାଉଛି ସେ ବର୍ଷା ପାଣିରେ ଭିଜିକି। ଦୁଇ ଜଣ ଯାକ ସେ ଝିଅଟିକୁ ଦେଖୁ ଦେଖୁ ପ୍ରଥମ ଦେଖାରେ ହିଁ ତା ପ୍ରେମରେ ପଡ଼ିଗଲେ। ଏମିତି କିଛି ଦିନ ପରେ ରାଜୁ ସବୁବେଳେ ବବ୍ଲୁକୁ କହେ, ଆରେ ଚାଲୁନୁ ଯିବା ସେ କଲେଜକୁ। କିନ୍ତୁ ବବ୍ଲୁ ସେ ଜମା ବି ରାଜି ହୁଏନି, କହେ ଆରେ ସେ କଲେଜ ପାଖରେ ଯାଇ ଆମେ କ'ଣ କରିବା। କିନ୍ତୁ ବବ୍ଲୁ କଥାକୁ ଥୋଡ଼ି ନା ରାଜୁ ମାନେ, ଜୋର ଜବରଦସ୍ତି କରି ବବ୍ଲୁକୁ ସାଙ୍ଗରେ ଧରି ଆସି ସେ କଲେଜ ପାଖରେ ପହଞ୍ଚିଯାଏ। ପାଖାପାଖି ଏମିତି 10 ଦିନ ସେ କଲେଜ ପାଖରେ ଯାଇ ଠିଆ ହେଲା। ଦୂରରୁ ଠିଆ ହେଇ ସେ ଝିଅଟିକୁ କଲେଜରୁ ଯିବାର ଦେଖୁଥାଏ, କିଛି ପଚାରେନି, ଖାଲି ଝିଅଟିକୁ ଦେଖିଦେବ ପୁଣି ବବ୍ଲୁକୁ ଧରିକି ଘରକୁ ଫେରି ଆସିବ। ବବ୍ଲୁ ବି ମନେ ମନେ ସେ ଝିଅକୁ ଭଲ ପାଉଥାଏ। କିନ୍ତୁ ଉଭୟ ରାଜୁ ଆଉ ବବ୍ଲୁ ବହୁତ ଭଲ ବନ୍ଧୁ ହେଇଥିଲେ ବି କେହି କାହାକୁ ନିଜର ମନର କଥା କହୁନଥାନ୍ତି, କେହି କାହାକୁ ନିଜ ପ୍ରଥମ ପ୍ରେମ କାହାଣୀର ଆଭାସ ହେବା ପାଇଁ ଦେଉନଥାନ୍ତି। ତ ୟା ଭିତରେ ରାଜୁ ଗୋଟେ ଦିନ ଡିସାଇଡ଼୍ କଲା କି ଏମିତି କେତେ ଦିନ ଯାଏ ମୁଁ ଠିଆ ହେଇକି ସେ ଝିଅକୁ ଦେଖିବି, ଆଜି ମୁଁ ମୋ ମନ କଥା ସେ ଝିଅକୁ କହିଦେବି, ଆଉ ତାଠୁ ତା ନାଁ ପଚାରିକି ବୁଝିବି। ଏ କଥା କହି ସେ ବବ୍ଲୁକୁ ଧରି ବାହାରିଗଲା କଲେଜ। କଲେଜ ଯିବା ବାଟରେ ରାଜୁ ବବ୍ଲୁକୁ ନିଜ ମନ କଥା କହିଲା, ଆଉ କହିଲା ଆଜି ସେ ଝିଅକୁ ମୁଁ ପ୍ରପୋଜ୍ କରିବି। ରାଜୁର କଥା ଶୁଣି ବବ୍ଲୁର ମନ ଟିକେ ଦୁଃଖ ହେଇଯାଇଥାଏ, କାହିଁକି ନା ସେ ବି ସେ ଝିଅକୁ ଭଲ ପାଉଥାଏ। ବାଧ୍ୟ ହେଇକି ସାଙ୍ଗର ଖୁସି ପାଇ ସେ ଚୁପ୍ ରହିଲା। ଦି ଜଣ କଥାବାର୍ତ୍ତା ଭିତରେ ଯାଇ କଲେଜ ପାଖରେ ପହଞ୍ଚିଗଲେ। ସେଇ ମନ୍ଦିର ପାଖରେ ଠିଆ ହେଇଥାନ୍ତି, ଝିଅଟିକୁ ଅପେକ୍ଷା କରିଥାନ୍ତି। ଝିଅଟି କ୍ଲାସ୍ ସାରି ଚାଲି ଚାଲି ଆସିଲା। ଚାଲି ଚାଲି ଆସିବା ସମୟରେ ହଠାତ୍ ସେ ଝିଅଟିର ଗୋଡ଼ଟି ମୋଡ଼ି ହେଇଗଲା, ଆଉ ଚପଲ ଛିଡ଼ିଯିବାରୁ ଝିଅଟି କଚାଡ଼ି ହେଇକି ତଳେ ପଡ଼ିଲା। ତାର ଖାତା ପର୍ସ ସବୁ ଛିଞ୍ଚତ୍ର ହେଇ ଇଆଡ଼େ ସିଆଡ଼େ ପଡ଼ିଲା। ରାଜୁ ଦୌଡ଼ି ଯାଇ ସେ ଝିଅଟିକୁ ଉଠେଇଲା, ଆଉ ତା ପଛେ ପଛେ ଥିଲା ବବ୍ଲୁ। ସେ ଯାଇ ସେ ଝିଅଟିର ଖାତା ଆଉ ପର୍ସରୁ ସବୁ ଜିନିଷପତ୍ର ବାହାରି ରାସ୍ତାରେ ଇଆଡ଼େ ସିଆଡ଼େ ପଡ଼ିଥିବାରୁ ସେସବୁ ଜିନିଷକୁ ଗୋଟାଉଥାଏ। ୟା ଭିତରେ ରାଜୁ ସେ ଝିଅଟିକୁ ପଚାରିଲା, ତୁମ ନାଁ କ'ଣ? ସେ ଝିଅଟି କହିଲା, ମୋ ନାଁ ଇପ୍ସିତା, ଇପ୍ସିତା ଆଚାର୍ଯ୍ୟ। ଏକଥା ଶୁଣି ରାଜୁ ପଚାରିଲା, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ? ଝିଅଟି କହିଲା, ମୁଁ 3 ଫାର୍ଷ୍ଟ ଇୟର୍ରେ ପଢ଼ୁଛି, କମର୍ସ ପଢ଼ୁଛି। ଦୁଇ ଜଣଙ୍କ କଥାବାର୍ତ୍ତା ଭିତରେ ବବ୍ଲୁ ଇପ୍ସିତାର ପର୍ସରୁ ସବୁ ତଳେ ପଡ଼ିଥିବା ଜିନିଷଗୁଡ଼ିକୁ ଗୋଟେଇକି ରଖୁଥାଏ। ହଠାତ୍ ତାର ନଜର ପଡ଼ିଲା ପର୍ସ ଭିତରେ ଥିବା ଇପ୍ସିତାର ବାପା ମାଆଙ୍କ ଫଟୋ ଉପରେ। ସେ ଫଟୋଟି ଦେଖିକି ହଠାତ୍ ଇପ୍ସିତା ପାଖକୁ ଯାଇ ପଚାରିଲା, ଇଏ କିଏ? ଇପ୍ସିତା କହିଲା, ଇଏ ହେଉଛନ୍ତି ମୋ ବାପା ମା'। ଏକଥା ଶୁଣିଲା ପରେ ବବ୍ଲୁ ଆଖିରେ ଥିଲା ଆଖି ଲୁହ। ସେ ସାଙ୍ଗେ ସାଙ୍ଗେ ଇପ୍ସିତାକୁ ପଚାରିଲା, ତୁମ ନାଁ ଇପ୍ସିତା? ଇପ୍ସିତା କହିଲା, ହଁ। ବବ୍ଲୁ ଆଉ କିଛି ନ କହିକି ସେଠୁ ଟିକେ ଦୂରକୁ ଚାଲିଗଲା। ରାଜୁ ଯେତେ ଡାକିଲେ ବି ସେ ଶୁଣିଲାନି। ରାଜୁ କିନ୍ତୁ ସେ ଝିଅ ସହିତ କଥାବାର୍ତ୍ତାରେ ବ୍ୟସ୍ତ ଥାଏ, ତାକୁ ସବୁ କଥା ପଚାରିକି ସେ ବୁଝୁଥାଏ। ଏମିତି କିଛି ସମୟ ଗଲା ପରେ ଗୋଟେ ଅଟୋଟିକୁ ଡାକି ରାଜୁ ଇପ୍ସିତାକୁ ଅଟୋରେ ବସେଇ ତାଙ୍କ ଘରକୁ ପଠେଇଦେଲା, ଆଉ ତାପରେ ଆସି ବବ୍ଲୁ ପାଖରେ ପହଞ୍ଚିଲା। କହିଲା, ଆରେ ମୁଁ ତୋତେ ଏତେ ଡାକିଲି, ତୁ କ'ଣ ପାଇଁ ଶୁଣିଲୁନି ଯେ? ବବ୍ଲୁ କହିଲା, ନା ନା, ତମେ ଦୁଇ ଜଣ କଥା ହଉଥିଲ ତ ଭାବିଲି ମୁଁ କାହିଁକି ତମ ମଝିରେ ଠିଆ ହେବି ଯେ ତମ କଥାବାର୍ତ୍ତା ଶୁଣିବି, ସେଥିପାଇଁ ପଳେଇ ଆସିଲି। ତାପରେ ରାଜୁ ବବ୍ଲୁକୁ କହିଲା, ତୁ ଯାହା କହ ସାଙ୍ଗ, ଆଜି ସମୟ ପୁରାପୁରି ମୋ ସାଥ ଦେଇଛି,
ତୁ ଦେଖୁନୁ, ଏମିତି ଯଦି ମୁଁ ଯାଇକି ତାକୁ ନା ପଚାରିଥାନ୍ତି ସେ କ'ଣ କହିଥାନ୍ତା? ନା ପ୍ରପୋଜ୍ କରିଥିଲେ ସେ ମୋ ପ୍ରପୋଜାଲ୍କୁ ଆକ୍ସେପ୍ଟ କରିଥାନ୍ତା। କିନ୍ତୁ ଆଜି ସମୟ ବି ଦେଖି ଏତେ ଭଲ ଅଛି, ସେ ତଳେ କଚାଡ଼ି ହେଇକି ନ ପଡ଼େ, ମୁଁ ତାକୁ ଯାଇକି ନ ଉଠାଏ କି ସେ ତା ନାଁ ମୋତେ ନ କୁହେ। ଆଜି ତା ସହିତ ମୋର ଗୋଟେ ବଢ଼ିଆ ସେ ଫ୍ରେଣ୍ଡସିପ୍ ହେଇଗଲା। ଆଉ କିଛି ଦିନ ପରେ ତୁ ଦେଖିବୁ, ମୁଁ ତାକୁ ପଠେଇଦେବି ଆଉ ମୋ ଗର୍ଲଫ୍ରେଣ୍ଡ ବନେଇଦେବି। ଏକଥା କହିକି ଦୁଇ ଜଣ ଯାକ ସାଙ୍ଗ ବାହାରିଗଲେ ଘର ଆଡ଼କୁ। ଦୁଇ ଜଣ ତ ଯାଉଥାନ୍ତି ଘରକୁ, କିନ୍ତୁ ତା ଭିତରୁ ରାଜୁ ଥାଏ ବହୁତ ଖୁସି, ଆଉ ବବ୍ଲୁର ଆଖିରେ ଥାଏ ଆଖି ଏଲୁହ। କାହିଁକି ନା ବବ୍ଲୁ ଇପ୍ସିତାର ପର୍ସରେ ଦେଖିଥିବା ଫଟୋରୁ ଜାଣିସାରିଥିଲା ଇପ୍ସିତା ହେଉଛି ତାର ଛୋଟବେଳର ପ୍ରଥମ ପ୍ରେମ, ଯାହାକୁ ସେ ଆଜି ପର୍ଯ୍ୟନ୍ତ ଭୁଲିପାରିନି, ଯାହାକୁ ଛୋଟବେଳେ ସେ ବହୁତ ଖୋଜିଥିଲା। କାହିଁକିନା ଇପ୍ସିତାଙ୍କ ବାପାଙ୍କର ଟ୍ରାନ୍ସଫର୍ ପରେ ସେ ବହୁତ ଚେଷ୍ଟା କରିଥିଲା ଇପ୍ସିତା ପାଖରେ ଯାଇ ପହଞ୍ଚିବା ପାଇଁକି, ଇପ୍ସିତା ସହିତ କଣ୍ଟାକ୍ଟରେ ରହିବା ପାଇଁ, ହେଲେ ପସିବଲ୍ ନଥିଲା। ନା ତ ସେତେବେଳେ ଫୋନ୍ ଥିଲା, ନା ତ ଇପ୍ସିତାର କିଛି ଆଡ୍ରେସ୍ ତା ପାଖରେ ଥିଲା। ସେ ମନେ ମନେ ଇପ୍ସିତାକୁ ବହୁତ ଭଲ ପାଇ ବସିଥିଲା। ହେଲେ କ'ଣ କରିବ, ପରିସ୍ଥିତି ଆଉ ସମୟ ଏମିତି ଥିଲା ଯେ ଉଭୟ ଉଭୟଙ୍କଠୁ ଦୂରକୁ ଚାଲିଯାଇଥିଲେ, କେହି କାହା ସହିତ କଣ୍ଟାକ୍ଟରେ ନଥିଲେ। ରାଜୁ ବବ୍ଲୁ ଗାଡ଼ିରେ ଯିବା ସମୟରେ ରାଜୁ ଖୁସି ହେଇକି ବବ୍ଲୁକୁ ବହୁତ କିଛି କଥା କହିଚାଲିଥାଏ, କିନ୍ତୁ ବବ୍ଲୁ ଚୁପଚାପ ହେଇ ସବୁ କଥା ଶୁଣୁଥାଏ। ଖାଲି ଗୋଟିଏ ଥର ସେ ରାଜୁକୁ ପଚାରିଲା, ବର୍ତ୍ତମାନ ସେ କେଉଁଠି ରହୁଛି? ରାଜୁ କହିଲା, ସେଇ କଲେଜ ପାଖରେ ଗୋଟେ ମେସ୍ରେ ରହୁଛି, କିନ୍ତୁ ତାଙ୍କ ଘର ହେଉଛି ପାରାଦୀପ। ଏକଥା ଶୁଣି ବବ୍ଲୁ ବହୁତ ଖୁସି ହେଇଯାଇଥାଏ, କହୁଥାଏ, ଯା ହଉ, ଏତେ ଦିନ ପରେ ମୁଁ ମୋ ପ୍ରଥମ ପ୍ରେମକୁ ତ ପାଇଲି, ପୁରାପୁରି ନ ପାଇଲେ ନାହିଁ, କିନ୍ତୁ ତାକୁ ଆଖି ଆଗରେ ମୁଁ ଦେଖୁଛି, ସେ ଖୁସି ଅଛି ଜାଣୁଛି, ଏଥିରେ ମୁଁ ବହୁତ ଖୁସି। ବବ୍ଲୁ ଯେତେ ଚେଷ୍ଟା କରୁଥାଏ ନିଜ ମନକୁ ବୁଝେଇକି ଖୁସି ହେବା ପାଇଁକି, ସେ ଜମା ବି ଖୁସି ହେଇପାରୁନଥାଏ। କାହିଁକିନା ଗୋଟେ ପଟେ ଥାଏ ତା ଛୋଟବେଳର ପ୍ରେମ, ତ ଗୋଟେ ପଟେ ଥାଏ ତା ସାଙ୍ଗର ପ୍ରଥମ ପ୍ରେମ, ପ୍ରଥମ ଭଲ ପାଇବା। ସେ କ'ଣ କରିବ କିଛି ଜାଣିପାରୁନଥାଏ। ସେ ତା ସାଙ୍ଗକୁ ସବୁ ସତ କଥା କହିଦେବ ନା ନାଇଁ, ତା ସାଙ୍ଗର ଖୁସି ପାଇଁ ସେ ଚୁପ୍ ରହିବ ଆଉ ତା ପିଲାବେଳ ପ୍ରେମକୁ ସେ ଛାଡ଼ିଦେବ। ଯଦି ବବ୍ଲୁ ଜାଗାରେ ଆପଣ ଥାନ୍ତେ ତାହେଲେ କ'ଣ କରିଥାନ୍ତେ? ବବ୍ଲୁ ଆଗକୁ ଯାଇକି ରାଜୁକୁ ସବୁ ସତ କଥା କହିଲା, ନିଜ ପ୍ରଥମ ପ୍ରେମକୁ ପାଇବ ବୋଲି ତା ପ୍ରେମିକାକୁ ସବୁ ସତ କଥା କହିଲା ନା ନାଇଁ ଚୁପ୍ ରହିଲା? ସେ କଥା ମୁଁ ଆପଣମାନଙ୍କୁ ଦ୍ୱିତୀୟ ଅଧ୍ୟାୟରେ କହିବି, ମାନେ ସେକେଣ୍ଡ ଷ୍ଟୋରିରେ କହିବି। କିନ୍ତୁ ଆଜି ପାଇଁକି ଆପଣମାନଙ୍କୁ ପଚାରିବି କି ବବ୍ଲୁ ଜାଗାରେ ଆପଣ ଥିଲେ ଆପଣ କ'ଣ କରିଥାନ୍ତେ? କମେଣ୍ଟ ବକ୍ସରେ ତ ମୋତେ ନିଶ୍ଚିତ ଲେଖି ଜଣେଇବେ। ଆଣ୍ଡ ଆଶା କରୁଛି ଆପଣଙ୍କୁ ଆଜିର ଷ୍ଟୋରିଟି ବି ନିଶ୍ଚିତ ଭଲ ଲାଗିଥିବ। ଯଦି ଷ୍ଟୋରିଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବା ପାଇଁ, ଶେୟାର କରିବା ପାଇଁ ଜମାରୁ ଭୁଲିବେନି। ଏମିତି ସୁନ୍ଦର ସୁନ୍ଦର ଷ୍ଟୋରି ସହିତ ମୁଁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିବି। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।